ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ଶ୍ରୀରାମ। ଆଜି 30 ଡିସେମ୍ବର 2025, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ବଛା ବଛା ବଡ଼ ଖବର ଉପରେ। ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଆଜି ଦିନର ପ୍ରଥମ ବଡ଼ ଖବର, ଶୀତରେ ଥରୁଛି ପୁରା ରାଜ୍ୟ। ଜି ଉଦୟଗିରିରେ ରାତ୍ରି ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ତଳକୁ ଖସିଛି। 13 ସହରରେ ପାରଦ 10 ଡିଗ୍ରୀ ତଳେ ରହିଛି। ତେବେ ନୂଆବର୍ଷ ପରେ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଜି ଉଦୟଗିରିରେ ରାତ୍ରି ତାପମାତ୍ରା 3.5 ଡିଗ୍ରୀ ରହିଥିଲା। ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ 6 ଡିଗ୍ରୀ, ଝାରସୁଗୁଡ଼ା ଓ ରାଉରକେଲା, କୋରାପୁଟରେ 7, ସେମିଳିଗୁଡ଼ାରେ 7.5, କିରେଇରେ 8.3, ନବରଙ୍ଗପୁରରେ 8.5 ଓ ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ ହୋଇଥିବାର ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର ଦେଶର ଲକ୍ଷ ଲକ୍ଷ ଖାଦ୍ୟ ଯୋଗାଣକାରୀଙ୍କ ପାଇଁ ଆଗାମୀ ସମୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏକ ଆଶୀର୍ବାଦ ସାଜିଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବେ ନୂତନ ଆଶା ସୃଷ୍ଟି କରିଛି। ଚାଷୀମାନେ ସେମାନଙ୍କର ପରବର୍ତ୍ତୀ କିସ୍ତି, ଅର୍ଥାତ୍ 22ତମ କିସ୍ତି ପାଇଁ ଅପେକ୍ଷା କରି ରହିଥିବା ବେଳେ ସମସ୍ତଙ୍କ ନଜରରେ 1 ଫେବୃଆରୀ 2026ରେ ଉପସ୍ଥାପିତ ହେବାକୁ ଥିବା କେନ୍ଦ୍ରୀୟ ବଜେଟ୍ ଉପରେ ରହିଛି। କେନ୍ଦ୍ର ସରକାର ଏହି ଯୋଜନା ପାଇଁ ପାଣ୍ଠି ବୃଦ୍ଧି କରୁଥିବା ସ୍ପଷ୍ଟ ଜଣାପଡ଼ୁଛି ଯେ କୃଷି କ୍ଷେତ୍ର ଏହାର ପ୍ରାଥମିକତା ତାଲିକାର ଶୀର୍ଷରେ ରହିଛି। ଯଦି ଆମେ ଚଳିତ ଆର୍ଥିକ ବର୍ଷ 2024-25 ପାଇଁ ସଂଖ୍ୟା ଦେଖିବା, ତେବେ ସରକାର ପ୍ରାରମ୍ଭରେ 60 ହଜାର କୋଟି ଟଙ୍କା ଆବଣ୍ଟନ କରିଥିଲେ। ତେବେ ଚାଷୀଙ୍କ ଆବଶ୍ୟକତା ଏବଂ ଯୋଜନାରେ ପରିସରକୁ ବିଚାର କରି ଏହି ପରିମାଣକୁ 63,500 କୋଟିକୁ ବୃଦ୍ଧି କରାଯାଇଥିବାର ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଏକ୍ସପ୍ରେସ୍ ଟ୍ରେନରେ ଲାଗିଲା ନିଆଁ। ଏର୍ନାକୁଲମ ଏକ୍ସପ୍ରେସରେ ଏସି ବଗିରେ ଲାଗିଲା ନିଆଁ। ଟାଟା ଏର୍ନାକୁଲମ ଏକ୍ସପ୍ରେସ୍ 18189 ବିଶାଖାପାଟଣା ଦେଇ ଏର୍ନାକୁଲମ ଯାଉଥିବା ବେଳେ ୟାଲା ମାଞ୍ଚିଲରେ ମଧ୍ୟରାତ୍ରି ବି 1 ଏବଂ ଏମ୍ 2 ଏସି କୋଚ୍ରେ ଏକ ବଡ଼ ଅଗ୍ନିକାଣ୍ଡ ଘଟିଥିଲା। ଟାଟା ଏର୍ନାକୁଲମ ଏକ୍ସପ୍ରେସ୍ ଟ୍ରେନ୍ର ବି 1 ଏବଂ ଏମ୍ 2 କୋଚ୍ରେ ହଠାତ୍ ନିଆଁ ଲାଗିଗଲା। ଟ୍ରେନ୍ରେ ଆତଙ୍କ ଖେଳିଗଲା, କିନ୍ତୁ କିଛି ସମୟ ମଧ୍ୟରେ ଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଦୁର୍ଘଟଣାରେ ବି 1 ଏବଂ ଏମ୍ 2 କୋଚ୍ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲେ। ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ଅନେକ ଯାତ୍ରୀ ଅକ୍ଷତ ଅବସ୍ଥାରେ ଟ୍ରେନ୍ରୁ ବାହାରକୁ ବାହାରିଥିବାର ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ରାଜ୍ୟର ପାରମ୍ପରିକ କଳାକାରଙ୍କ ପାଇଁ ଖୁସି ଖବର। 2025 ଶେଷ ହୋଇ 2026 ହେଉଥିବା ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କଳାକାରଙ୍କ ଭତ୍ତା ବୃଦ୍ଧି କରିଛନ୍ତି। କେନ୍ଦୁଝରର ପାରଳାଖେମୁଣ୍ଡିଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟ କଳାକାର ଓ ସେମାନଙ୍କ ପରିବାର ବର୍ଗ ମଧ୍ୟରେ ଖୁସି ଓ ଆନନ୍ଦର ପରିବେଶ ସୃଷ୍ଟି ହୋଇଛି। ଏହି ନିଷ୍ପତ୍ତି ଅନୁଯାୟୀ 40ରୁ 80 ବର୍ଷ ବୟସ୍କ କଳାକାରମାନଙ୍କୁ ଭତ୍ତା 2000 ଟଙ୍କାରୁ ବୃଦ୍ଧି ହୋଇ 3000 ଟଙ୍କାରେ ପହଞ୍ଚିଛି। ସେହିପରି 80 ବର୍ଷରୁ ଅଧିକ ବୟସ୍କ କଳାକାରମାନଙ୍କ ଭତ୍ତା 2500 ଟଙ୍କାରୁ ବୃଦ୍ଧି ହୋଇ 3500 ଟଙ୍କା ହୋଇଥିବାର ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଭାରତ 2027 ସୁଦ୍ଧା ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବ। ଗୁଜୁରାଟର ଅହମ୍ମଦାବାଦର ବିଶ୍ୱ ଉମିୟାଧାମରେ ଯୁବ ବ୍ୟବସାୟ ସମ୍ମିଳନୀରେ ଉଦ୍ବୋଧନ ଦେଇ ଶ୍ରୀ ଶାହା କହିଛନ୍ତି ଯେ ଦେଶର ଜିଡିପି 4.19 ଟ୍ରିଲିୟନ ଡଲାରରେ ପହଞ୍ଚିଛି ଏବଂ ଖୁବ୍ ଶୀଘ୍ର ଭାରତ 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବ ବୋଲି ଶ୍ରୀ ଶାହା କହିଥିବାର ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ସୁନା ରୂପା ଦରରେ ଲାଗୁନି ବ୍ରେକ୍। ରକେଟ ବେଗରେ ଦୌଡୁଛି ଦର। ସେପଟେ 2.5 ଲକ୍ଷ ଟଙ୍କା ଟପିଲାଣି ରୂପା। ଭୁବନେଶ୍ୱରରେ ରୂପା କେଜି 2.5 ଲକ୍ଷ ଟଙ୍କାରୁ ଅଧିକ ରହି ଶନିବାର ଭୁବନେଶ୍ୱର ବଜାରରେ ରୂପା ଦର କିଲୋଗ୍ରାମ ପିଛା ରେକର୍ଡ 20,000 ଟଙ୍କା ବୃଦ୍ଧି ଘଟିଛି। ଏଥିଯୋଗୁଁ ରୂପା ଦର 2,74,000 ଟଙ୍କାରେ ପହଞ୍ଚିଛି। ଚଳିତ ମାସରେ ରୂପା ମୂଲ୍ୟରେ ହେଉଥିବା ବୃଦ୍ଧି ଉପରେ ନଜର ପକାଇଲେ ଜଣାଯାଏ ଯେ ଭୁବନେଶ୍ୱର ଡିସେମ୍ବର 1 ତାରିଖରେ ଏହା କିଲୋଗ୍ରାମ ପିଛା 1,96,000 ଟଙ୍କା ସ୍ତରରେ ରହିଥିଲା। କିନ୍ତୁ ଗତ 27 ଦିନ ଭିତରେ ଏଥିରେ 78,000 ଟଙ୍କା ବୃଦ୍ଧି ଘଟିଛି। ଅର୍ଥାତ୍ ରୂପା ଦର ଚଳିତ ମାସ ବର୍ତ୍ତମାନ ସୁଦ୍ଧା ପ୍ରାୟ 40% ବଢ଼ିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଗୌତମ ଗମ୍ଭୀର ହେଡ୍ କୋଚ୍ ହେବା ପରଠାରୁ ଟେଷ୍ଟ ଫର୍ମାଟରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଖରାପ ରହିଛି। ଭାରତ 2025ରେ 10ଟି ଟେଷ୍ଟ ଖେଳିଥିଲା, କିନ୍ତୁ ମାତ୍ର ଚାରିଟି ଜିତିଥିଲା, ପାଞ୍ଚଟିରେ ହାରିଥିଲା ଏବଂ ଗୋଟିଏ ଡ୍ର କରିଥିଲା। ସମ୍ପ୍ରତି ଦକ୍ଷିଣ ଆଫ୍ରିକା ଘରୋଇ ଦଳରେ ଟିମ୍ ଇଣ୍ଡିଆକୁ 2-0 ଟେଷ୍ଟ ସିରିଜ୍ ପରାଜୟ କରିଥିଲା। ଏହି ସମୟରେ ରିପୋର୍ଟ ପ୍ରକାଶ ପାଇଛି ଯେ ଗୌତମ ଗମ୍ଭୀରଙ୍କ ଚାକିରି ବିପଦରେ ପଡ଼ିଛି, କାରଣ ବିସିସିଆଇ ଅନୌପଚାରିକ ଭାବରେ ଭିଭିଏସ୍ ଲକ୍ଷ୍ମଣଙ୍କ ସହିତ କଥା ହୋଇଥିଲା। ହେଲେ ବିସିସିଆଇ ଏହି ଗୁଜବକୁ ଖାରଜ କରିଥିବାର ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ସରିବ ରୁଷ ୟୁକ୍ରେନ ଯୁଦ୍ଧ। ଟ୍ରମ୍ପଙ୍କୁ ଭେଟିଲେ ଜେଲେନ୍ସ୍କି, ରୁଷକୁ କିନ୍ତୁ ଦରକାର ଡୋନବାସ୍। ଖୁବ୍ ଶୀଘ୍ର ସରିବ ରୁଷ ୟୁକ୍ରେନ ଯୁଦ୍ଧ। ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି 3ରୁ ଅଧିକ ବର୍ଷ ଧରି ଲାଗି ରହିଥିବା ଯୁଦ୍ଧ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଡୋନାଲ୍ଡ ଟ୍ରମ୍ପଙ୍କ ଆଲୋଚନା ପରେ ଏଭଳି କିଛି ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ଟାରିଫ୍ ନୀତିକୁ ସବୁବେଳେ ଠିକ୍ ବୋଲି ବାରମ୍ବାର ଦାବି କରି ଆସୁଛନ୍ତି। ତାଙ୍କ ମତରେ ଏହାଦ୍ୱାରା ଆମେରିକାର ରେଭେନ୍ୟୁ ବୃଦ୍ଧି। ଏବେ ବାସ୍ତବିକରେ ଏହା କିନ୍ତୁ ପୁରା ଓଲଟା। ରିପୋର୍ଟ ଅନୁସାରେ ଆମେରିକାର କମ୍ପାନୀ ଦେବାଳିଆ ହେବା ମାମଲା ଲଗାତାର ବଢ଼ିବାରେ ଲାଗିଥିବାର ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ବିଶ୍ୱର ଅନେକ ପ୍ରମୁଖ ସହରରେ ନୂତନ ବର୍ଷର ପୂର୍ବ ସନ୍ଧ୍ୟାର କାର୍ଯ୍ୟକ୍ରମଗୁଡ଼ିକୁ ବାତିଲ କରାଯାଇଛି। ବଢ଼ୁଥିବା ବିପଦ ଯୋଗୁଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା, ସମ୍ପ୍ରତି ହିଂସାତ୍ମକ ଘଟଣା ଏବଂ ବଡ଼ ବଡ଼ ସମାବେଶ ଯୋଗୁଁ ଘଟିଥିବା ଦୁର୍ଘଟଣା କାରଣରୁ ଏହି ନିଷ୍ପତ୍ତି ନିଆଯାଇଥିବାର ସୂଚନା ମିଳିଛି।